ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ମିଥ୍ ଅଛି, ଲାଉ ସହିତ ଦହି ଖାଇଲେ କାଳେ ଦେହ ଖରାପ ହୁଏ। ବଟ୍ ସେଇଟା ଟୋଟାଲି ସମ୍ପୂର୍ଣ୍ଣ ରୂପେ ଗୋଟେ ମିଥ୍। ଲାଉ ସହିତ ଦହି ଖାଇଲେ ଓଲଟା ଦେହର ମାନେ ବହୁତ ଜିନିଷ ଭଲ ରହେ, ଆପଣଙ୍କର ହେଲ୍ଥ ଭଲ ରହେ, ଆଉ ଇନର ଯେତିକି ଆପଣଙ୍କର ଖାସ୍ କରି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଉ ବଡି ଡିଟକ୍ସିଫାଏ ଯେଉଁ କରିବାର କ୍ୟାପାସିଟି ଲାଉର ବଢ଼ିଯାଏ। ତେଲ ନାହିଁ, ମସଲା ବି ନାହିଁ, ବାରମ୍ବାର କହୁଛି ତେଲ ନାହିଁ, ମସଲା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଡିନର ପ୍ରିପାରେସନରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କାଟି ଦେଇଛି, ପୁରା କାଟିକି ପୁରା ଛତର ଛାଳ କରିଦେଇଛି ଗୋଟେ ଲାଉକୁ। ଆଉ ଲାଉଟା ବଡ଼ ଲମ୍ବା ଲାଉଟା ଥିଲା, ବଢ଼ିଆ ମାନେ ଏଇଟା ବଡ଼ିକୁ ଟୋଟାଲ ଲାଉ। ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଲାଉ ଖାଇବାର ଗୋଟେ ଫାଇଦା ହେଉଛି, ଲାଉ ଖାଇବା ୟା ତାକୁ ଜୁସ୍ କରି ପିଇବାର ଗୋଟେ ଫାଇଦା ଥାଏ କ'ଣ ନା ବଡ଼ିକୁ ଟୋଟାଲ ଡିଟକ୍ସିଫାଏ କରେ। ବଟ୍ ଯଦି ତାର କଣ୍ଡିସନ୍ସ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଏଇଆ ଯେ ଆପଣ ତାକୁ ତେଲ ମସଲା ଯଦି ପକେଇବେ ତାହେଲେ ସେ ଯେଉଁ ମାନେ କାମ ଗୁଡ଼ା କରିବା କଥା ସେଗୁଡ଼ା କିଛି କରିବନି, ତେଣୁ ସେ ଫାଇଦା ଦେବନି। ସो ମୁଁ ଆଦେହରେ ପକାଉଛି ଦୁଇଟା ଟମାଟୋ, ଆଉ ମୁଁ ଆଦେହରେ ପକେଇବି ମୋର ଫେଭରାଇଟ୍ କଞ୍ଚା ଲଙ୍କା। ଆକୁ ମୁଁ ବନେଇବି ବିନା ପିଆଜ ରସୁଣ, ବିନା ତେଲରେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ମୁଁ ଏଇଟାକୁ ଦହିରେ ବନେଇବି। ସୋ ମାନେ ଗୋଟେ ମାନେ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟ ଆଣନ୍ତୁ ନିଜ ଭିତରେ, କେମିତି କ'ଣ ଏଇଟା ହେବ, କେମିତି କ'ଣ ଲାଗିବ ଖାଇବା ପାଇଁ, ଆଉ କେମିତି ଏଇଟା ଦେଖାଯିବ ବନି ସାରିଲା ପରେ। ଯେଉଁ ଦହି ଆ ସହିତ ମିଶିଲା ପରେ ତାର ଯେଉଁ ଟେଷ୍ଟ ଆଉ ତାର ଯେଉଁ ମାନେ ଫାଇଟିଂ କ୍ୟାପାବିଲିଟି ଇନସାଇଡ୍ ୟୋର ବଡି ସେଟା ମାନେ ଗ୍ରୋ କରିବ। ସୋ ଦେଖନ୍ତୁ ଆଉ ଏଇଭଳି ବନେଇ ଖାଆନ୍ତୁ। ଲାଉ, ଟମାଟୋ ଆଉ କଞ୍ଚା ଲଙ୍କା କେଉଁଭଳି ଷ୍ଟାଇଲ୍ରେ ମୁଁ କାଟିଛି, ମୁଁ ଏଥିରେ 3ଟା କଞ୍ଚା ଲଙ୍କା ପକାଇଛି। ବେଶୀ ରାଗ ନୁହଁ, ବଟ୍ କଞ୍ଚା ଲଙ୍କା ଦେହ ପାଇଁ ବହୁତ ଭଲ। ଶୁଖିଲା ଲଙ୍କା ପୁରା ଆଭଏଡ଼ କରିବେ। ମୁଁ ଆଦେହରେ ଖାଲି ହଳଦୀ ଲୁଣ ପକାଇଛି, ଆଉ ଏହାକୁ ମୁଁ କେବଳ ଏମିତି ହିଁ ମାନେ ବଏଲ୍ କରିବି ବିନା ପାଣିରେ। ଏବେ ଲାଉର ଯେଉଁ ଯେତିକି ପାଣି ଥିବ ସେଇଟା ସରିଲା ପରେ ମୁଁ ଆପରେ ଦହି ଆପ୍ଲାଏ କରିବି। ସୋ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ହଳଦୀ ଲୁଣ ଇସ୍ତେମାଲ କରିପାରିବେ, କିନ୍ତୁ ମସଲା ତେଲ ନାହିଁ।